ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗୋଟେ ପୋଷ୍ଟ ଆସିଛି ଯେଉଁଟାକି ଆପଣଙ୍କର ଓପିଏସ୍ସି ଅଣ୍ଡରରେ ଆସିଛି, ଯେଉଁଟାକି ରହୁଛି କେଉଁ ଡିପାର୍ଟମେଣ୍ଟ ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ତ ପୋଷ୍ଟ ଅଛି ଆପଣଙ୍କର ଲେକ୍ଚର ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ହୋମିଓପାଥିକ ମେଡ଼ିକାଲ କଲେଜରେ, ଯେଉଁଟାକି ଆପଣ କ୍ଲାସ ଡବଲ ଆର୍ ଗ୍ରୁପ୍ ବି କାଟାଗୋରିରେ। ତ ଆପଣଙ୍କର ସାଲାରିଟି ରହୁଛି ଆପଣଙ୍କର 44,000 ଟଙ୍କା ଆପଣଙ୍କର ସାଲାରି ରହୁଛି। ଦେନ୍ ଭ୍ୟାକେନ୍ସି ଆପଣଙ୍କୁ ରହୁଛି ଦେଖିଦେବେ ଆପଣଙ୍କର ଏଇଠି ଟୋଟାଲ ରହୁଛି ଆପଣଙ୍କର 49ଟି ଭ୍ୟାକେନ୍ସି ରହୁଛି। ତ କେଉଁ କେଉଁ କ୍ୟାଟେଗୋରିର କ'ଣ କ'ଣ ଭ୍ୟାକେନ୍ସି ଅଛି ଆପଣ ଦେଖିପାରିବେ, ହୋମିଓ ମେଟେରିଆ ମେଡ଼ିକାରେ ଆପଣଙ୍କର ଟୋଟାଲ 6ଟି ଭ୍ୟାକେନ୍ସି, ତା ମଧ୍ୟରୁ ଜେନେରାଲରେ 4ଟି, 4ଟି ମଧ୍ୟରୁ ଗୋଟେ ମହିଳାଙ୍କ ପାଇଁ, ଆଉ 3ଟି ଆପଣଙ୍କର ପୁରୁଷଙ୍କ ପାଇଁ। ଦେନ୍ ଏସ୍ସିରୁ ଗୋଟେ, ଏସ୍ଟିରୁ ଗୋଟେ, ଏସ୍ସିବିସିରେ 0। ସେଭଳି ଆପଣଙ୍କର ପ୍ରାକ୍ଟିସ୍ ଅଫ୍ ମେଡ଼ିସିନରେ ଆପଣଙ୍କର 6ଟି ପୋଷ୍ଟ ଅଛି, ଓଏନ୍ଜିରେ 4ଟି, ସର୍ଜରୀରେ 3ଟି, କମ୍ୟୁନିଟି ମେଡ଼ିସିନରେ ଆପଣଙ୍କର 3ଟି। ଏଇଭଳି ଆପଣଙ୍କର କ୍ୟାଟେଗୋରି ଆପଣଙ୍କର ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ଏଜ୍ ରହୁଛି ଆପଣଙ୍କର 21ରୁ 40 ବର୍ଷ, ଯେଉଁଟାକି 1 ଜାନୁଆରୀ 2020 ସୁଦ୍ଧା ଆପଣଙ୍କୁ ହେଇଥିବା ଦରକାର। ତାପରେ ଆପଣ ରହୁଛି କ୍ୱାଲିଫିକେସନ୍ ରହୁଛି, ଆପଣ ହୋମିଓପାଥି ସର୍ଜରୀରେ ଯଦି ଲେକ୍ଚର ହେବାକୁ ଚାହୁଁଛନ୍ତି ତ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ କେଉଁଥିରେ, ନା ହୋମିଓପାଥିରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପାସ୍ କରିଥିବେ। ଦେନ୍ ଆସିଲା ଆପଣଙ୍କର ଲେକ୍ଚର ଇନ୍ ଏଲାଣ୍ଡ ମେଡ଼ିକାଲ ସବଜେକ୍ଟରେ, ଆପଣ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ କେଉଁଥିରେ, ନା ହୋମିଓପାଥି ଆପଣଙ୍କର ରେକଗ୍ନାଇଜ୍ ୟୁନିଭର୍ସିଟିରେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା, ଆଉ ମେଥଡ୍ ଅଫ୍ ସିଲେକ୍ସନ୍ ଆପଣ ରହିବ କ୍ୟାରିୟର୍ ମାର୍କିଂ, ତା ସହିତ ଆପଣଙ୍କ ରିଟର୍ନ ଟେଷ୍ଟ ମଧ୍ୟ ହେବ। ଏକ୍ଜାମିନେସନ୍ ପ୍ଲସ୍ ଆପଣ କଟକ କିମ୍ବା ଅନ୍ୟ କୌଣସି ପ୍ଲେସ୍ ଡିସାଇଡ଼େଡ଼୍ ହୋଇପାରେ। ଆଉ କ'ଣ ରହିଲା ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ରହୁଛି, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଆପଣ ଓଡ଼ିଆ ଲେଖି ପାରୁଥିବେ, ଆପଣ କହିପାରୁଥିବେ, ପଢ଼ିପାରୁଥିବା ଦରକାର। ତା ପାଇଁ ଆପଣଙ୍କର ଆଇଦର ଆପଣଙ୍କର ଯଦି HSC ସାର୍ଟିଫିକେଟ୍ ଥିବ ତ ତାହେଲେ ହେଇପାରିବ, ନହେଲେ ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଥିବାରୁ ଓଡ଼ିଆ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ତା ସହିତ ଆପଣଙ୍କର ଗୁଡ଼ ମେଣ୍ଟାଲ କଣ୍ଡିସନ୍ ଭଲ ଥିବ, ହେଲ୍ଥ ଭଲ ଥିବ, ଦେନ୍ ଫିଜିକାଲ ଡିଫେକ୍ଟ ଆପଣ କୌଣସି ନଥିବ, ଆପଣ ଗୋଟେରୁ ଅଧିକା ମ୍ୟାରେଜ୍ କରିନଥିବେ, ତ ଏଇଭଳି ଆପଣଙ୍କର କଣ୍ଡିସନ୍ ରହୁଛି। ଯଦି ଆପଣ ଚାକିରି କରିଥିବେ ତାହେଲେ ଆପଣଙ୍କୁ 9 ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଆପଏଣ୍ଟେଡ଼୍ ହେବା ପୂର୍ବରୁ ଆପଣଙ୍କୁ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ କେଉଁଥିରେ, ନା ବୋର୍ଡ଼ ଅଫ୍ ହୋମିଓପାଥି ମେଡ଼ିସିନ୍ ଓଡ଼ିଶା ତ ଆପଣଙ୍କ ଅଣ୍ଡରରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିତେ ପଡ଼ିବ। ଦେନ୍ ଆସୁ ଆପଣଙ୍କର ସାର୍ଟିଫିକେଟ୍ କ'ଣ ସବୁ ଆପଣ ଆଟାଚ୍ କରିବେ, ଆପଣଙ୍କର ରହିବ HS ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ 10th କ୍ଲାସ୍, ଦେନ୍ +2, ଦେନ୍ BHMS ଡିଗ୍ରୀ ସାର୍ଟିଫିକେଟ୍, ଦେନ୍ PG ଡିଗ୍ରୀ ସାର୍ଟିଫିକେଟ୍, ଆପଣ ସମସ୍ତଙ୍କର ମାର୍କସିଟ୍ ଯେଉଁଟାକି ଆପଣ ରହୁଛି ସେ ସାର୍ଟିଫିକେଟ୍ ମଧ୍ୟ। ଦେନ୍ ଆସିଲା ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ 2ଟି, ଦେନ୍ ହୋମମେନସିପ୍ ଆପଣଙ୍କର ସରି ହାଉସମେନସିପ୍ କମ୍ପ୍ଲିସନ୍ କରିଥିବେ ଆପଣ ତା ସାର୍ଟିଫିକେଟ୍, ଦେନ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆଧାର କାର୍ଡ଼, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯଦି 10th ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିନେଇଥିବେ ତାହେଲେ ଓଡ଼ିଆ ସପ୍ତମ ଶ୍ରେଣୀ ପାସ୍ କରିଥିବା ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍, ଏଭଳି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଦେନ୍ ଆପଣ ରହିଲା ସ୍ପୋର୍ଟ୍ସ ସାର୍ଟିଫିକେଟ୍, ଯଦି ଆପଣ ଥିବ ଆପଣ ଆଟାଚ୍ କରିପାରିବେ। ତ ଏଇଟା ରହିଲା ଆପଣଙ୍କର କ'ଣ କ'ଣ ଆପଣଙ୍କ ଏଲିଜିବିଲିଟି ପାଇଁ ଆପଣଙ୍କର ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ରିଜେକ୍ସନ୍ କେଉଁ କେଉଁ ଗ୍ରାଉଣ୍ଡ ରହିବେ ଏଇଠି ଆପଣ ଟିକେ ଚେକ୍ କରିନେବେ। ଦେନ୍ ଆପ୍ଲାଏ ଆପଣ ଅନଲାଇନ୍ ଆପ୍ଲାଏ କରିବେ www.opsc.gov.in ସାଇଟ୍କୁ ଯାଇକି। ଦେନ୍ ଆପଣଙ୍କର ରହିବ ଫ୍ୟାସିଲେସନ୍ କାଉଣ୍ଟର କିଛି ଅଛି, ଆପଣ ଯଦି କୌଣସି ପ୍ରୋବ୍ଲେମ୍ ହୋଇ ନମ୍ବର କିମ୍ବା ମେଲ୍ ଆଇ ଡ଼ି କିମ୍ବା ୱେବସାଇଟ୍ରେ ଆପଣ ପଚାରିପାରିବେ। ତ ଏଇଟା ଥିଲା ଆପଣଙ୍କର ସରି ମୁଁ ଭୁଲି ଯାଇଛି, ଆପଣଙ୍କର ଲାଷ୍ଟ ଡେଟ୍ ରହିବ 17/8/2020 ପର୍ଯ୍ୟନ୍ତ ଆପଣଙ୍କର ଏଇଠି ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଏଇଟା କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଦେଉଛି, ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ www.opsc.gov.in, ଆପଣ ଏଇଠି ଟାଇପ୍ କରିବେ, ଟାଇପ୍ କଲା ପରେ ଏଇଭଳି ହୋମ୍ ପେଜ୍ ଆସିବ, ଦେନ୍ ଏଇଠି ଯିବେ ଆପଣ ଆପ୍ଲାଏ ଅନଲାଇନ୍ ଗଲା ପରେ ସରି ଆପଣ ଯଦି ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିବେ ଗଲା ପରେ ଆପଣ ଆସିଯିବେ ଏଠି ଦେଖିବେ ଲେକ୍ଚର୍ ଇନ୍ ଗଭର୍ଣ୍ଣମେଣ୍ଟ ହୋମିଓପାଥିକ୍ ମେଡ଼ିକାଲ କଲେଜ, ଏଇଠି ଆପଣ କ୍ଲିକ୍ ହେୟାର କଲେ ଆପଣଙ୍କର PDFଟି ଡାଉନଲୋଡ଼୍ ହୋଇପାରିବ। ତାପରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଠି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ, ତାପରେ ଏଠି ଲାଷ୍ଟକୁ ଯାଇ ଆପଣ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ତାପରେ ଏଠି ଓକେ କରିବେ, ଗଲା ପରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ, କରିସାରିଲା ପରେ ଆପଣଙ୍କ ID ପାସୱାର୍ଡ଼ ଦେଇ ଆପଣ ରେଜିଷ୍ଟ୍ରେସନ୍ କରିନେବେ। ତାପରେ ଆପଣଙ୍କୁ ନେକ୍ସଟ୍
ଷ୍ଟେଜ୍ ଯିବା ପାଇଁ ହେଲେ ଆପଣ ପୁଣି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ, ଦେନ୍ ଯିବେ ଆପଣ ରେଜିଷ୍ଟର୍ଡ ୟୁଜର୍ ଏଇଠି କ୍ଲିକ୍ କରିବେ। ଗଲା ପରେ ଲାଷ୍ଟକୁ ଯିବେ, ଗଲା ପରେ ପ୍ରୋସିଡ୍ ଟୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିବେ, କରିସାରିଲା ପରେ ଆପଣ ଏଇଠି ଆପଣଙ୍କର ଲଗଇନ୍ ଆଇ ଡ଼ି ଓ ପାସୱାର୍ଡ଼ ଦେଇ ଆପଣ ଫର୍ଦର୍ ଷ୍ଟେପ୍କୁ ଯାଇପାରିବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। ଥ୍ୟାଙ୍କ ୟୁ।